ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ଆପଣ ୱିଣ୍ଟର ସିଜନରେ କିପରି ରନିଂ କରିବାକୁ ଯିବେ, ଭଲ ଫାଷ୍ଟ ଏକ୍ସରସାଇଜ ଆଉ ଭଲ ଡାଏଟ୍ ଆଉ ଭଲ ଏ ବିଷୟରେ କହିବାକୁ ଚାହୁଁଛି। ମୋ ଭିଡ଼ିଓରେ ଟିକେ ସାଉଣ୍ଡ କ୍ୱାଲିଟି ଟିକେ ଖରାପ ଆସିବାରେ ତା ଲାଗି ମୁଁ ମାଫି ଚାହୁଁଛି। ପ୍ରଥମେ ଯିବା ରନିଂ ଉପରେ। ଶୀତ ଦିନେ ସକାଳୁ ଉଠି ରନିଂ ଯିବାକୁ ଇଚ୍ଛା ହୁଏ ନାହିଁ। ଆପଣଙ୍କୁ ତିନୋଟି ଟ୍ରିକ୍ କହିବି, ଆପଣ ରନିଂ ଯାଇପାରିବେ। ପ୍ରଥମ ଟ୍ରିକ୍ ହେଲା, ଆପଣ ଚାରି ପାଞ୍ଚ ଜଣ ସାଙ୍ଗ ସହ କଥା ହେଉଛେ କାଲି ରନିଂ ଯିବେ, ଯାହାଫଳରେ ଆପଣ କାଲି ରନିଂ ଯାଇପାରିବେ। ଦ୍ୱିତୀୟ ଟ୍ରିକ୍ ହେଲା, ଆପଣ 7ରୁ 10 ଦିନ ଭିତରେ ଚ୍ୟାଲେଞ୍ଜ ରଖନ୍ତୁ, ଯାହାଫଳରେ ଆପଣ ରନିଂ ଯାଇପାରିବେ। ତୃତୀୟ ହେଲା, ଆପଣଙ୍କୁ ଟିକେ ଅଜୀବ ଲାଗିପାରେ। ତୃତୀୟ ହେଲା କି ଆପଣ ସକାଳୁ ଉଠିବା ପୂର୍ବରୁ ଭାବନ୍ତୁ ଯେ ଗ୍ରାଉଣ୍ଡକୁ ମୁଁ ବୁଲିବାକୁ ଯାଉଛି, ଯାହାଫଳରେ ଆପଣ ରନିଂ କରିପାରିବେ। ତାପରେ ଫାଷ୍ଟ ରନିଂ ଉପରେ ଯିବା। ଚାରୋଟି ଏକ୍ସରସାଇଜ କହିବି, ଯାହାଫଳରେ ଆପଣଙ୍କର ରନିଂ ଫାଷ୍ଟ ହେଇପାରିବ। ପ୍ରଥମେ ଏକ୍ସରସାଇଜ ଉପରେ ଯିବା ଯଦି ଲଞ୍ଜେସ୍। ଲଞ୍ଜେସ୍ ଆପଣ 20 ସେକେଣ୍ଡ ତିନି ଚାରି ସେଟ୍ କରିପାରିବେ। ସେକେଣ୍ଡ ଏକ୍ସରସାଇଜ ଉପରେ ଯିବା ଯଦି ହାଇ ନି ୱାର୍କଆଉଟ୍। ହାଇ ନି ୱାର୍କଆଉଟ୍ ଆପଣ 20 ସେକେଣ୍ଡ ବି କରିପାରିବେ, ତିନି ଚାରି ସେଟ୍ କରିପାରିବେ। ତୃତୀୟ ଏକ୍ସରସାଇଜ ଉପରେ ଯିବା ଯଦି ହେଲା ବର୍ପି ଜମ୍ପ। ବର୍ପି ଜମ୍ପ ମାଧ୍ୟମରେ ଆପଣଙ୍କ ଷ୍ଟାମିନା ଇନକ୍ରିଜ୍ ହେବ, ଭଲ ରନିଂ ଟାଇମ୍ ଆସିପାରିବ। ଚାରି ନମ୍ବର ଏକ୍ସରସାଇଜ ଉପରେ ଯିବା ଯଦି ସର୍ପିଟ୍। ସର୍ପିଟ୍ ମଧ୍ୟ ଆପଣ 20 ସେକେଣ୍ଡ କରିପାରିବେ, ତିନି ଚାରି ସେଟ୍ କରିପାରିବେ, ଯାହାଫଳରେ ଆପଣ ରନିଂ ଭଲ ଟାଇମ୍ ଆସିପାରିବ। ମୁଁ ମଧ୍ୟ ଏଇ ଏକ୍ସରସାଇଜ କରିକି ମୋର 3 କିଲୋମିଟର ରନିଂକୁ ଭଲ ଟାଇମ୍ ନେଇ ଆସିଛି। ମୋର ଆଗରୁ ରନିଂ ଟାଇମ୍ ଥିଲା କେତେ, 18-19 ମିନିଟ୍ ଥିଲା। ଏବେ ମୋର ରନିଂ ଟାଇମ୍ ଆସିଛି 13.45 ରନିଂ ଟାଇମ୍। ଆପଣ ଯଦି ରୋଡ଼ରେ ରନିଂ କରୁଥିବେ, ତାହେଲେ ଆପଣ କେତେ କିଲୋମିଟର ରନିଂ କରୁଛନ୍ତି, ଆପଣ ଟାଇମିଂ ଜାଣିପାରୁନଥିବେ, ତାହେଲେ ଏଇ ଆପ୍ଟା କହୁଛି, ଆପଣ ପ୍ଲେ ଷ୍ଟୋରରେ ଦେଖିନେବେ ଆଉ ଡାଉନଲୋଡ଼ ମାରିଦେବେ, ଯାହାଫଳରେ ଆପଣ ରନିଂ ଟାଇମିଂ ଆଉ କେତେ କିଲୋମିଟର ରନିଂ କଲେ ଜାଣିପାରିବେ। ମୁଁ ମଧ୍ୟ ଏଇସବୁ ଟ୍ରିକ୍ ଲଗେଇକି ରନିଂ କରିତେ ଆସୁଛି। ମୁଁ ଏବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ 90 ଡେଜ୍ ବାଲା ଚ୍ୟାଲେଞ୍ଜ ଭିଡ଼ିଓ ବନାଉଛି। ଆପଣ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇ ଦେଖିପାରିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।